ଓଡ଼ିଶା ପ୍ଲସ୍ ଖବର ହିଁ ଆମର କଲେକ୍ସନ ଏଜେଣ୍ଟ ଭାବେ କାମ କରୁଥିବା ଜଣେ ସ୍ୱାଗତ ସାମଲ ବାପାଙ୍କ ନାଁ ସୁକାନ୍ତ ସାମଲ ଘର ରାଜଗଡ଼ ସିଏ ଟଙ୍କା କଲେକ୍ସନ କରିକି କମ୍ପାନୀଠୁ ବ୍ୟାଙ୍କର ଟଙ୍କା କଲେକ୍ସନ କରିକି କରୁଥିବା ବେଳେ ତାଙ୍କର ଟଙ୍କା ସହ କିଡ଼ନାପ୍ ହୋଇଯାଇଥିବାର ଅଭିଯୋଗ କ୍ରମେ ଆମର କଞ୍ଚାପଡ଼ ଥାନାରେ ଗୋଟେ କେସ୍ ହୋଇଥିଲା ଯାହାର କେସ୍ ନମ୍ବର ହେଉଛି 140/2023। ତାପରେ ତାର ତଦନ୍ତ ଆମେ ତାକୁ କରିଥିଲୁ। ସେଥିରେ IIC ଆମର ଅଛନ୍ତି ସଞ୍ଜୟ ମଲ୍ଲିକ ଏବଂ ତାଙ୍କ ଷ୍ଟାଫ୍ ବହୁତ ମାନେ ଏଫର୍ଟସ୍ ଦେଇଛନ୍ତି ସେଥିରେ, ଏବଂ ତଦନ୍ତ କରି ଆମେ ଜାଣିବାକୁ ପାଇଲୁ ଯେ ଆମର ସେ ସାମଲ ଯିଏ ଅଛନ୍ତି ସ୍ୱାଗତ ସାମଲ, ଏଇଟାକୁ ନିଜେ ସେ ଟଙ୍କା ଆତ୍ମସାତ କରିବା ପାଇଁ ଏଇଭଳିଆ ଗୋଟେ କିଡ଼ନାପିଂର ପ୍ଲଟିଂ ତିଆରି କରିଥିଲେ। ଏବଂ ଆମେ ସେ ତଦନ୍ତର ସମ୍ପୂର୍ଣ୍ଣ ବିବରଣୀ ଏହା ଯେ ଆଜକୁ ପ୍ରାୟ 2 ବର୍ଷ ହେବ ସିଏ ସ୍ୱାଗତ ସାମଲ ଯେ ଭାରତ ଫାଇନାନ୍ସରେ କାମ କରୁଛନ୍ତି, ଏବଂ ଏହିପଟେ ଫିଲ୍ଡ ୱାର୍କର ହିସାବରେ କଲେକ୍ସନ ଏଜେଣ୍ଟ ହିସାବରେ ବିଭିନ୍ନ ଆମର ଅଛନ୍ତି ତାଙ୍କର ମେମ୍ବର ଅଛନ୍ତି ସେ ସୋସାଇଟିର, ତାଙ୍କଠାରୁ ଋଣ ଦେବା ଏବଂ ଋଣ ଆଣିକି ବ୍ୟାଙ୍କରେ ଡିପୋଜିଟ୍ କରିବା ତାଙ୍କର ଦାୟିତ୍ୱ ଥିଲା। ସେ ଗତ 27 ତାରିଖ ଦିନ ଯାଇଥିଲେ କଲେକ୍ସନ କରିବା ପାଇଁ, କଲେକ୍ସନ କରିକି ଫେରିଲାବେଳେ ତାଙ୍କ ମାଇଣ୍ଡରେ ସେ ଯେହେତୁ ବହୁତ ଗୁଡ଼ିଏ ଲୋକଙ୍କର ପଇସା ଆଣିଛନ୍ତି ଏବଂ ତାକୁ ସୁଝିନାହାନ୍ତି ବ୍ୟାଙ୍କ ହେଉ କିଛି ଲୋକଙ୍କର, ସେ ଚାପ ବି ଥିଲା, ପଇସାପତ୍ରର ମଧ୍ୟ ଅଭାବ ବି ଥାଇପାରେ, କିନ୍ତୁ ତାଙ୍କର ମେନ୍ସେରିଆ ତାଙ୍କ ମାଇଣ୍ଡରେ କ୍ରିମିନାଲ ମେନ୍ସେରିଆ ଜାତ ହୋଇଛି। ସେ ପଇସା କଲେକ୍ସନ କଲାବେଳେ ନିଜେ ଭାବିଛନ୍ତି କେମିତି ଆଜି ସେ ପଇସା ହଡ଼ପ କରିବେ, ସେଥିପାଇଁ ଦିନ 11 ବେଳେ ସିଏ ତାଙ୍କ ପ୍ଲାନ୍ ମୁତାବକ ଗୋଟେ କାର୍ ଭଡ଼ା ନେବା ପାଇଁ ତାଙ୍କ ମାଲିକକୁ ଫୋନ୍ କରି ଅନ୍ୟ ନମ୍ବର ନିଜ ନମ୍ବର ନ କରି ଅନ୍ୟ ଲୋକର ନମ୍ବରରୁ ଫୋନ୍ କରିକି କାର୍ ହେଉଛି ତାକୁ ଭଡ଼ା ଆଣିବା ପାଇଁ ବରାଦ କରିଛନ୍ତି, ଏବଂ ଠିକ୍ ସନ୍ଧ୍ୟା 6 ବେଳେ ସେ କାର୍କୁ ଆମର ଡାକିଛନ୍ତି, ଆମର ସେ ବାବର ନିକଟକୁ ଡାକିଛନ୍ତି ଏବଂ ସିଏ ଯାଇକି ସେ କାର୍ର ଚାଳକ ଯିଏ ସେ ଆସିକି ପହଞ୍ଚିଲା ପରେ ସେ ବଡିଓ ପାଖରେ ସିଏ ତା ଗୋଟେ ଜାଗାରେ ତାର ମୋଟରସାଇକେଲ, ବ୍ୟାଙ୍କର ୟୁଜ୍ ହେଉଥିବା ଟ୍ୟାପ୍, ତାର କିଛି ବ୍ୟାଗ୍, ଚପଲ ଏବଂ ଇୟରଫୋନ୍ ତାକୁ ଛାଡ଼ିଦେଇ ତାଙ୍କର ନିଜେ ଚାଲି ଚାଲି ଯାଇ ସେ କାର୍ରେ ନିଜେ ସେଠୁ ଟଙ୍କା ସହ ପଳେଇ ଯାଇଥିଲେ। ସେଠୁ ଯାଇକି ତିନିମାଣୀ କେନ୍ଦ୍ରାପଡ଼ାରେ ଓହ୍ଲେଇକି ତାପରେ ସେ ସେଠୁ ଆଉ ଗୋଟେ କାର୍ କରିକି କଟକ ଯାଇଥିଲେ। କଟକରେ ସେଠି ଗୋଟେ ଲଜ୍ରେ ରହିଥିଲେ ଏବଂ ସେଠି କିଛି ତାଙ୍କର ସେ ଯେଉଁ ଟଙ୍କାରୁ ଖର୍ଚ୍ଚ କରିଛନ୍ତି, କିଛି ବ୍ୟାଗ୍ କିଣିଛନ୍ତି, ପ୍ୟାଣ୍ଟ ସାର୍ଟ କିଣିଛନ୍ତି ଏବଂ ଖିଆପିଆ ଏମିତି ଖର୍ଚ୍ଚ କଲେ। ଖର୍ଚ୍ଚ କରିସାରିଲା ପରେ ତାପରେ ପୁଣି ତାକୁ ପୋଲିସ ତଦନ୍ତରେ ବିଭିନ୍ନ ପ୍ରକାର ଆମର ଟେକ୍ନିକାଲ ଟିମ୍ର ଆସିଷ୍ଟାନ୍ସରେ ତାକୁ ଡିଟେକ୍ଟ କରାହୋଇଥିଲା ଏବଂ ସେ ତାପରେ ସେ ସତ କଥା ମାନିଯାଇଥିଲେ। ତାଙ୍କଠାରୁ ଆମର ଟୋଟାଲ ସେଦିନ ଟୋଟାଲ କଲେକ୍ସନ ହୋଇଥିଲା, ସେମାନେ ସେ କରିଥିଲେ 2,65,000, ତାଦେହରୁ ଆମର 123,000 କେବଳ ଥିଲା କ୍ୟାସ୍ କଲେକ୍ସନ, ସେ 123,000 ସେ ନେଇ ପଳେଇ ଯାଇଥିଲେ, ସେ ହିସାବରେ ସେ 16,000 ସେଥିରୁ ଖର୍ଚ୍ଚ କରିଦେଇଥିଲେ ଏବଂ ଆମେ ତାଙ୍କ ପାଖରୁ 6,00,337 ରିକଭରି କରିଛୁ ଏବଂ ସିଏ ଏହି କେସ୍ରେ ଆରେଷ୍ଟ ହୋଇଛନ୍ତି ଏବଂ ସେ କୋର୍ଟକୁ ଆଣି କାରଣ କରିଛନ୍ତି। ନାଇଁ ଏଥିରେ ଯାହା ଆମେ ତଦନ୍ତରେ ପହଞ୍ଚେ ସେ ଆଉ କୌଣସି ଲୋକ ଇନଭଲ୍ଭ ଥିବାର କିଛି ଜଣାପଡ଼ିଲା। ସେ ଧରାହେଲା ତାର ସେ ରାଜଗଡ଼ ତା ଯୋଉ ଗାଁ ଅଛି ସେ ଗାଁ ନିକଟ ପାଖାପାଖି ବିଏମ୍ସିରେ ଅଭିଯୋଗ କରିଛନ୍ତି କେତେ ଟଙ୍କା ଯାଇଥିଲେ? ନା ବିଏମ୍ ଅଭିଯୋଗ କରିଛନ୍ତି ତାଙ୍କର ଟୋଟାଲ କଲେକ୍ସନ ହୋଇଥିଲା ହେଉଛି 2,65,000 ବୋଲି, ଏବଂ ତା ଭିତରୁ ହେଉଛି କ୍ୟାସ୍ ପରେ ଆମର ତଦନ୍ତ ଯାହା ଜଣାପଡ଼ିଲା ଯୋଉ କିଛି ଅନଲାଇନ୍ ପେମେଣ୍ଟ ହୋଇଛି ଏବଂ ଆଉ କିଛି କ୍ୟାସ୍ ହେଉଛି 123,000 ହେଉଛି କ୍ୟାସ୍ କରିଛନ୍ତି। ସ୍ୱାଗତ ସମ୍ପର୍କରେ ଆଉ କେଉଁଠି ଅଭିଯୋଗ ତା ପୂର୍ବରୁ କିଛି ତାର ଏଭଳି କିଛି ସ୍ୱାଗତ ବିଷୟରେ ଯାହା ଆମର ଏବେ ସୁଦ୍ଧା ଯାହା ତଦନ୍ତ ଯେ ସ୍ୱାଗତ ବିଷୟରେ ଆଗରୁ ସେମିତି କିଛି ଆମ ପାଖରେ କୌଣସି ଅଭିଯୋଗ ଓଡ଼ିଶା ପ୍ଲସ୍ ଖବର ହିଁ।